ଷାଠିଏ ବର୍ଷରୁ ଉର୍ଦ୍ଧ ହେଲାଣି ଭତ୍ତା କେବେ? କେନ୍ଦ୍ର ଓ ରାଜ୍ୟ ସରକାର ବୃଦ୍ଧ ବୃଦ୍ଧା ପିକଳାଙ୍କ ବିଧବାମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେଉଛନ୍ତି, ତାହା କୌଣସି କାମକୁ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ତାଳସରଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳସରଟା ଗ୍ରାମରେ। ଏ ଗ୍ରାମରେ ଦୁଇ ଜଣ ବୃଦ୍ଧ ବ୍ୟକ୍ତି ରାଘବନନ୍ଦ ବସ୍ତିଆଙ୍କୁ 65 ବର୍ଷରୁ ଉର୍ଦ୍ଧ ବୟସ ହୋଇଥିବା ବେଳେ ନାରଦ ଦାସଙ୍କୁ 62 ବର୍ଷରୁ ଉର୍ଦ୍ଧ ହେବ। ଏମାନଙ୍କୁ ଭତ୍ତା ଟଙ୍କା ମିଳୁନଥିବା କୁହାଯାଉଛି। ଏହି ଦୁଇ ବୃଦ୍ଧଙ୍କୁ ଯେଉଁ ସମୟରେ ଭତ୍ତା ଟଙ୍କା ପାଇବା କଥା ତାହା ମିଳିପାରୁନି। ଭତ୍ତା ଟଙ୍କା ପଞ୍ଚାୟତରୁ ପାଇବା ପାଇଁ ଅନଲାଇନ୍ରେ ପକାଇବା ସହ ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଦୁଇ ବୃଦ୍ଧ ବ୍ୟକ୍ତିଙ୍କୁ ଭତ୍ତା ଟଙ୍କା ପାଇଁ ପ୍ରଶାସନକୁ ଦାବି ହେଉଛି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ହେଲା, ମୋ ନାମ ରାଘବାନନ୍ଦ ବସ୍ତିଆ, ଗ୍ରାମ ତାଳସଡ଼ା, ତାଳସଡ଼ା ପଞ୍ଚାୟତ। ପଞ୍ଚାୟତ ସରପଞ୍ଚଙ୍କ ଭତ୍ତା ଲାଗି ଜଣାଇଲି, ମୋର ବୟସ 65 ଉପରେ ହେଲାନ। ଅନଲାଇନ୍ କରାହେଇଥିଲା, ଥରେ ସରପଞ୍ଚକୁ ଥରେ ଡକ୍ୟୁମେଣ୍ଟ ଦେଇଥିଲି, ତଥାପି ଭତ୍ତା ମିଳୁନାହିଁ। 65 ଉପରେ ବୁଝିବରେ ଆଉ କାଁ କହିବି। ମୁନ୍ନା ନାରଦ ଦାସ, ଘର ତାଳସଡ଼ା, ବୟସ 65 ବୟସ, ଭତ୍ତା ମିଳୁନାହିଁ। ଭତ୍ତା ଲାଗି ଆଗ ଲେଖିକିରି ନେଇଥିଲେ, ଯିଏ ନେଲା ବାଟେ ଆର୍ ନାଇଁ ଆସି ତ